ରାଜ୍ୟସଭା ନିର୍ବାଚନ ସରିଗଲା, ତୁମ୍ଭି ତୋଫାନ ସରିଗଲା। କ'ଣ ଫଳାଫଳ ହେଲା ଆପଣ ଜାଣିଛନ୍ତି। କିନ୍ତୁ ମୁଁ ପୂର୍ବରୁ କହିଥିଲି ଯେ କଟକିଆ ଯୁବ ବିଧାୟକ ବିଧାୟିକାମାନେ ସେମାନଙ୍କର ଗତି କୁଆଡ଼େ ଏବେ ହେବ। ବାସ୍ତବ କଥା କହିଲେ ଏବେ ଜଟିଳ ସମୟ ଆସିଲା ସେମାନଙ୍କ ପାଇଁ। ସେମାନେ ତ ନିର୍ବାଚନ ଆଗରୁ ରାଜ୍ୟସଭାର ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ଆଦରଣୀୟ ଥିଲେ। ସମସ୍ତେ ତାଙ୍କୁ ଖୋଜୁଥିଲେ। କିଏ ଛକୁଥିଲା, କିଏ ଜଗୁଥିଲା, କିଏ ତାଙ୍କୁ ନିର୍ଭର କରୁଥିଲା, କିଏ ଅନୁରୋଧ କରୁଥିଲା। ଯାହା ହବାର ହେଇଗଲାଣି। ବାହାଘର ସରିଗଲେ ଯେମିତି ବେଦୀ ମୁହଁ ପୋଡ଼ା, ବର୍ତ୍ତମାନ ରାଜ୍ୟସଭା ନିର୍ବାଚନ ସରିଯାଇଛି। ଆଗକୁ 3 ବର୍ଷ ଗୋଟେ ବହୁତ ବଡ଼ ଦଳ ବ୍ୟାନରରେ ରହିକି ଆପଣ ଲୋକପ୍ରିୟ ହେବା, ଲୋକଙ୍କ ସେବା କରିବା, ଆପଣଙ୍କ ଗହଣରେ ହଜାର ହଜାର ଲୋକ ରହିବା, ଜିନ୍ଦାବାଦ କହିବା, ଘର ଦୁଆରେ ଏକାଠି ହେବା, ସେଗୁଡ଼ିକ ସହଜ କାମ। କିନ୍ତୁ ଆପଣ ଏକାକୀ ଲଢ଼ି, ଏକାକୀ ଲୋକଙ୍କ ପାଖକୁ ଯାଇ, ପ୍ରତିକୂଳ ପରିସ୍ଥିତିରେ ଯେତେବେଳେ ଆପଣଙ୍କୁ କୌଣସି ପ୍ରକାର ଆପଣଙ୍କ ନାଁରେ ଅଭିଯୋଗ ଥିବ, ଆପଣଙ୍କୁ ଲୋକ ଆକ୍ଷେପ କରୁଥିବେ, ସେତେବେଳେ ଜନସେବା କରିବା ନିଶ୍ଚିତ ଭାବରେ ଟିକେ ପରୀକ୍ଷାର ବେଳ ହେବ ଏଇ ଯୁବ ତିନି ବିଧାୟକଙ୍କ ପାଇଁ। ବାକି ଭାରତୀୟ ଗଣତନ୍ତ୍ରରେ ସାଧାରଣତଃ ରାଜନୈତିକ ଦଳଗୁଡ଼ିକର ବହୁତ ପ୍ରଭାବ ଥାଏ, ଏକଥା ସମସ୍ତେ ଜାଣିଛନ୍ତି। ଗୋଟେ ରାଜନୈତିକ ଦଳର ବ୍ୟାନର ଆପଣ ଯଦି ନ ପାଉଛନ୍ତି, ଆପଣ ଯେତେ ବଡ଼ ନେତା ହେଇଥାନ୍ତୁ, ଯେତେ ଲୋକପ୍ରିୟ ହେଇଥାନ୍ତୁ, ଆପଣ ବଞ୍ଚିଚିକି ପୁଣି ଥରେ ଜିତିକି ଆସିବା କଷ୍ଟ। ତେଣୁ ମୁଁ ପୂର୍ବରୁ ବି କହିଛି, ଏ ବିଧାୟକ ବିଧାୟିକାମାନଙ୍କର ବାପାମାନେ ବହୁତ ଲୋକପ୍ରିୟ ଏବଂ ଏମାନେ ମଧ୍ୟ ଦୁଇ ଦୁଇ ଥର ବିଧାୟକ, କିଏ ଥରେ ବିଧାୟକ ହେଇକି ଲୋକପ୍ରିୟ ହେଇସାରିଲେଣି। କିନ୍ତୁ ସେ ବେଳ ଅଲଗା ଥିଲା। ଜାତୀୟ ଦଳର ବ୍ୟାନର, ବଡ଼ ସଫଳ ଆଞ୍ଚଳିକ ଦଳର ବ୍ୟାନର, ଇଏ ବର୍ତ୍ତମାନ ହଟିଯାଇଛି। କ୍ରିକେଟରେ ପ୍ୟାଡ୍, ଗ୍ଲୋଭ୍ସ କିମ୍ବା ଆସେସରିଜ୍ ପିନ୍ଧିକି, ହେଲମେଟ୍ ମୁଣ୍ଡରେ ନେଇକି ବ୍ୟାଟିଂ କରିବା ଆଉ ଏସବୁ କାଢ଼ିକି ବ୍ୟାଟିଂ କରିବା ବହୁତ କଷ୍ଟକର। ଯେଉଁ ଲୋକ ତୁମକୁ ଝୋ ଝୋ କରୁଥିବେ, ଯେଉଁ ଲୋକ ତୁମ ପାଖରେ ଥିବେ, ବର୍ତ୍ତମାନ ସେଇ ଲୋକ ତୁମର ଶତ୍ରୁ ପାଲଟି ଯିବେ। ଏ 3 ବର୍ଷ ଯଦି କଷ୍ଟକର ବା ଲୋକ ସେବାରେ ନିୟୋଜିତ କରିବେ ପ୍ରତିକୂଳ ପରିସ୍ଥିତିରେ ଏମାନେ, ଏବଂ ଏମାନେ କ'ଣ ଚିନ୍ତା କରୁଛନ୍ତି ନିଜ ଭବିଷ୍ୟତ ନେଇକି, ତା ଉପରେ ସମସ୍ତଙ୍କର ବର୍ତ୍ତମାନ ନଜର ଲାଗୁଛି। କାଲିଠାରୁ ନିଶ୍ଚିତ ଭାବରେ କଠୋର ସମୟ ଆସିବ ଏ ତିନି ବିଧାୟକଙ୍କ ପାଇଁ। ଆଗାମୀ 3 ବର୍ଷରେ କେମିତି ଲୋକଙ୍କୁ ସେମାନେ ସାମ୍ନା କରିବେ ଏବଂ 29 ବେଳକୁ ସେମାନଙ୍କର ଇମେଜ୍ କ'ଣ ଥିବ, କେଉଁ ଦଳକୁ, କେଉଁ ପକ୍ଷକୁ ସେମାନେ ଯାଉଥିବେ।